ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି କେଉଁ ଜୀବଠାରୁ ଆମେ କ'ଣ ଶିକ୍ଷା ପାଇଥାଉ। ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପୂର୍ବରୁ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣିବା ଗାଈ ବା ଗୋମାତା ମନୁଷ୍ୟଙ୍କୁ କ'ଣ ଶିକ୍ଷା ଦେଇଥାଏ। ଗୋମାତା ମନୁଷ୍ୟଙ୍କୁ ରକ୍ତ ଦାନ କରିବା ଶିଖାଇଥାଏ। କିପରି ଗୋମାତା ତା'ର ରକ୍ତକୁ କ୍ଷୀରରେ ପରିଣତ କରି ମନୁଷ୍ୟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଦୁଇରେ ଜାଣିବା ସାପ ବା ସର୍ପ। ସର୍ପଠାରୁ ମନୁଷ୍ୟ କ'ଣ ଶିକ୍ଷା ପାଇଥାଏ? ସର୍ପଠାରୁ ମନୁଷ୍ୟ ଆତ୍ମରକ୍ଷା କରି ଶତ୍ରୁ ସହିତ ସଂଗ୍ରାମ କରି ଶିଖିବା ଜାଣିଥାଏ। ତିନିରେ ଜାଣିବା ପିମ୍ପୁଡ଼ି ଠାରୁ ମନୁଷ୍ୟ କ'ଣ ଶିକ୍ଷା ପାଇଥାଏ। ପିମ୍ପୁଡ଼ି ଠାରୁ ମନୁଷ୍ୟ ଏକତାବଦ୍ଧ ଓ ସମସ୍ତେ ଖାଦ୍ୟ ସମାନ ଭାବରେ ବାଣ୍ଟି ଖାଇବା ଶିଖିଥାଏ। ଚାରିରେ ମେଷ ବା ମେଣ୍ଢା ଠାରୁ ମନୁଷ୍ୟ କ'ଣ ଶିକ୍ଷା ପାଇଥାଏ? ମେଷଠାରୁ ମନୁଷ୍ୟ ଏକତାବଦ୍ଧ, ସଂଘବଦ୍ଧ ଓ ଶତ୍ରୁକୁ ମୁକାବିଲା କରି ଶିଖିବା ଜାଣିଥାଏ। ପାଞ୍ଚରେ ଜାଣିବା ଝିଟିପିଟି। ଝିଟିପିଟି ଠାରୁ ମନୁଷ୍ୟ କ'ଣ ଶିକ୍ଷା ପାଇଥାଏ? ଝିଟିପିଟି ଠାରୁ ମନୁଷ୍ୟ ଠିକ୍ ସମୟରେ ଠିକ୍ ଉତ୍ତର ଦେଇ ଶିଖିବା ଜାଣିଥାଏ। ଛଅରେ ଜାଣିବା ହଂସ। ହଂସ ଠାରୁ ମନୁଷ୍ୟ କ'ଣ ଶିକ୍ଷା ଲାଭ କରିଥାଏ? ହଂସ ଠାରୁ ମନୁଷ୍ୟ ଭଲ ଗୁଣ ଗ୍ରହଣ କରି ମନ୍ଦ ଗୁଣକୁ ପରିତ୍ୟାଗ କରି ଶିଖିବା ଜାଣିଥାଏ। ସାତ ଜାଣିବା ଗଧ। ଗଧ ଠାରୁ ମନୁଷ୍ୟ କ'ଣ ଶିକ୍ଷା ଲାଭ କରିଥାଏ? ଗଧ ଠାରୁ ମନୁଷ୍ୟ ଯାହା ଯେତେବେଳେ ଖାଦ୍ୟ ମିଳିଲା, ତାହା ଅନାବିଳ ହୃଦୟରେ ଭୋଜନ କରି ଶିଖିବା ଜାଣିଥାଏ। ଆଠରେ ଶିଖିବା ହଳଦୀ ବସନ୍ତ। ହଳଦୀ ବସନ୍ତ ଠାରୁ ମନୁଷ୍ୟ କ'ଣ ଶିକ୍ଷା ଲାଭ କରିଥାଏ? ହଳଦୀ ବସନ୍ତ ଠାରୁ ମନୁଷ୍ୟ ଯେତିକି ଆବଶ୍ୟକ ସେତିକି ବାକ୍ୟ କହିବା ବା କମ୍ କଥା କହି ବହୁତ କାର୍ଯ୍ୟ କରି ଶିଖିବା ବା ଶୁଭ କାର୍ଯ୍ୟରେ ସମୟ ନିୟୋଜିତ କରି ରଖିବା ଶିଖିଥାଏ। ନଅ ନମ୍ବରରେ କଇଁଛ ବା କଚ୍ଛପ। କଚ୍ଛପ ଠାରୁ ମନୁଷ୍ୟ କି ଶିକ୍ଷା ଲାଭ କରିଥାଏ? କଚ୍ଛପ ଠାରୁ ମନୁଷ୍ୟ ଶତ୍ରୁ ପାଖରେ କିପରି ନିଜ ଶରୀର ରକ୍ଷା କରି ନିର୍ଦ୍ୱନ୍ଦ୍ୱରେ ପ୍ରତ୍ୟାବର୍ତ୍ତନ କରି ଶିଖିବା ଜାଣିଥାଏ। ଦଶ, ଦଶରେ ଜାଣିବା କୋକିଳ ବା କୋଇଲି। କୋଇଲି ଠାରୁ ମନୁଷ୍ୟ କି ଶିକ୍ଷା ପାଇଥାଏ? କୋଇଲି ଠାରୁ ମନୁଷ୍ୟ ମଧୁର ସ୍ୱରରେ ଗୀତ ଗାଇ ଶିଖିବା ଜାଣିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।